ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ପ୍ରଶାସନିକ ଅଧିକାରୀ ଚଳାଉଛନ୍ତି ହିଟଲର ଶାସନ। ଅଞ୍ଚଳର ଲୋକଙ୍କ ଦୁଃଖ ବୁଝିବା ବଦଳରେ ଶାସକ ଦଳର କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀ ରହୁଛନ୍ତି ସକ୍ରିୟ। ଲୋକଙ୍କ ସମସ୍ୟା ପ୍ରତି ବାବୁ କରୁନାହାନ୍ତି କର୍ଣ୍ଣପାତ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଧରାକୋଟ ବ୍ଲକ ଦାୟିତ୍ୱରେ ଥିବା ଏବିଡିଓଙ୍କ କାର୍ଯ୍ୟକୁ ନେଇ। ବନ୍ଧାଗୁଡ଼ା ପଞ୍ଚାୟତ ପଣିବନ୍ଧ ଗ୍ରାମର 50 ପରିବାର ରାସନ କାର୍ଡ ପାଇବାକୁ ଯୋଗ୍ୟ, କିନ୍ତୁ ଏଯାବ ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି ଏହି ପରିବାର। ସେଭଳି ଅନେକ ବ୍ୟକ୍ତିଙ୍କୁ 70 ଛୁଇଁଥିଲେ ସୁଦ୍ଧା ସେମାନେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ତେବେ ଏନେଇ ବହୁବାର ପଞ୍ଚାୟତଠୁ ନେଇ ବ୍ଲକ ଅଧିକାରୀଙ୍କ ନିକଟକୁ ଦୌଡ଼ିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଅଧିକାରୀ। ତେବେ ଏହି ସମସ୍ୟା ନେଇ ପ୍ରତିକ୍ରିୟା ନେବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ତାତ୍ସଲ୍ୟ କରିବା ସହ ତିରସ୍କାର କରିଛନ୍ତି ଧରାକୋଟ ବ୍ଲକ ଦାୟିତ୍ୱରେ ଥିବା ଏବିଡିଓ। ଆଜି 5 ବର୍ଷ ହେଲା ଗଲା, ହାରି ବିତିଗଲା, ରାସନ କାର୍ଡ଼ ହେଲାନି କି ଆମର ଘରଦ୍ୱାର ଭଲକି ନାହିଁ। ଆଉ ସେ 5 ବର୍ଷରେ ସେ ସରପଞ୍ଚ କହିଲା ହବ ବୋଲି କହିଲା, ଏବେ ହେଲେ ମଧ୍ୟ 6 ମାସ ବିତିଗଲାଣି ଆଉ କିଛି ହେଇପାରୁନି। ଆଉ ରାସନ କାର୍ଡ଼ ହେଉନି କି କୌଣସି ବିଷୟରେ ସହଯୋଗ କରୁନାହାନ୍ତି, କରିବା ବୋଲି ଏହା କହୁଛନ୍ତି, କିଛି କରୁନାହାନ୍ତି। ଆଉ କ'ଣ ଜାଣିଲା ପରିବନ୍ଧ, ସେ କାହାକୁ ଚାଉଳ ମିଳୁନି, କାହାକୁ ପଇସା ମିଳୁନି, କାହାକୁ କୋଉ ମିଳୁନି କିଛି, ଯାହାକି ଯେତିକି ଲୋକ ପାଇଛନ୍ତି ସେତିକି ଲୋକ ଆଣୁଛନ୍ତି, ଆଉ କାହାକୁ ମିଳୁନି। ହଁ, 3 ତାଲା ନାଏ ଘର କରିଛି ଗାଁ ଯାକ। ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ସମସ୍ୟା ବେଳେ ଚୁପ୍ ବସିଥିବା ଏବିଡିଓ ଶାସକ ଦଳର କାର୍ଯ୍ୟକ୍ରମରେ ପ୍ରତିକ୍ରିୟା ଦେବାକୁ ଏତେ ଆଗ୍ରହୀ କାହିଁକି? ଜନତାଙ୍କ ସେବକ ହୋଇ ମଧ୍ୟ ଜନତାଙ୍କ ପ୍ରତି ବାବୁ କାହିଁକି କରୁଛନ୍ତି ଅବିଚାର? ଏଭଳି ଶାସକ ଦଳ ପ୍ରେମୀ ବାବୁଙ୍କ ପ୍ରତି ଉଚ୍ଚସ୍ତରୀୟ ସରକାରଙ୍କ ନିକଟରେ ନେହୁରା ହୋଇଛନ୍ତି ରାସନ କାର୍ଡ଼ରୁ ବଞ୍ଚିତ ହୋଇ ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧ। ଏବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ତାଙ୍କ ପାଇଁ ତ କିଏ ବୁଝୁନାହାନ୍ତି ଆଜ୍ଞା, ତମ ପାଖକୁ ଗଲୁ ଗୁହାରି ଗଲୁ, ତାଙ୍କ ପାଖକୁ ଗଲୁ ଗୁହାରି ପାଖରୁ, ଏବେ ସେ ଯେଉଁ ଧରାଗଡ଼ରେ ପକା ହେଲା କାହା 3 ଥର ଯାଇକିରି, ସେଇଠି ଧରାଗଡ଼ରେ ସେ ଯେଉଁ କମ୍ପ୍ଲେନ୍ କରାହେଲା, ସେଇଠି ସେ ଯେଉଁ କ'ଣ କହୁଛନ୍ତି ଅନଲାଇନ୍ରେ ଛାଡ଼ା ହେଲା, ସେଇଠି 150 ଲାଗିଲା। ହେଲେ କେଉଁଠି ଯେଉଁଠି ଯିଏ କହିଲେ ଏମିତି କର୍ମମାନେ କରୁଛୁ, ଆଉ ନହେଲେ ଆମେ କ'ଣ ଆମ ହାତରେ ଅଛି କି? ଆଉ 5 ବର୍ଷ ସରପଞ୍ଚ କହିଲେ ହେଲା, ସେଠିକି ଗଲେ ସେ ସରପଞ୍ଚ କହିଲେ ହଁ କରିବା ହଁ କରିବା ହଁ, ଏମିତି ଅଛନ୍ତି ଗରିବ ଲୋକ ନା ତ ଦୁଃଖ କିଏ ବୁଝୁନି, କରିବା କହୁଛନ୍ତି ପଛରେ ହଁ ଆଗ୍ରହ କରୁଛନ୍ତି, ପଛରେ ତାଙ୍କେ ସିନ୍ଧିଆ ଇଏ କରି ରହିତା କରୁଛନ୍ତି। ପଣିବନ୍ଧ ଗ୍ରାମର ରାସନ କାର୍ଡ଼ ସମସ୍ୟା ସମ୍ପର୍କରେ ପ୍ରତିକ୍ରିୟା ଜାଣିବା ପାଇଁ ଧରାଗଡ଼ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲା ବେଳେ ଆମ ଟିମ୍ ପ୍ରତିକ୍ରିୟା ଦେବା ବଦଳେ ଦାୟିତ୍ୱରେ ଥିବା ଏବିଡିଓ ଆଳ ଦେଖାଇ ତିରସ୍କାର କରିବା ଘଟଣା ସମାଲୋଚନାର ସରବ୍ୟ ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ କ୍ଷୀରଚନ୍ଦ୍ର ବେହେରା, ଅର୍ଗସ ନ୍ୟୁଜ୍।